ମଧ୍ୟପ୍ରଦେଶରେ ଶେଷ ହୋଇଥିଲେ। ମଧ୍ୟପ୍ରଦେଶରୁ ହେବ ନୂଆ ପ୍ରାରମ୍ଭ, ଆରମ୍ଭ ହେବ ଇତିହାସର ନୂଆ ଏକ ଅଧ୍ୟାୟ। ଚିତା ଦୁନିଆର ସବୁଠୁ ଦ୍ରୁତତମ ଧାବକ। ଚିତା ସମତଳ ତୃଣଭୂମିର ରକ୍ଷକ। ଚିତା ଜଙ୍ଗଲର ସନ୍ତୁଳନ ରକ୍ଷାକାରୀ। ଭାରତୀୟ ଜଙ୍ଗଲରେ ଦିନେ ଚିତା ଦୌଡ଼ୁଥିଲେ, କିନ୍ତୁ ବିଂଶ ଶତାବ୍ଦୀର ମଧ୍ୟଭାଗରେ ସେମାନେ ଭାରତୀୟ ଜଙ୍ଗଲରୁ ଉଭାନ ହୋଇଗଲେ। ସବୁଦିନ ପାଇଁ ହଜିଗଲେ ଭାରତୀୟ ଚିତା। ଇତିହାସ ପୃଷ୍ଠାରେ କେବଳ ଗୋଟିଏ ହଜିଲା ପ୍ରଜାତି ହୋଇ ରହିଗଲେ ଭାରତୀୟ ଚିତା। କିନ୍ତୁ ଭାରତୀୟ ଚିତା ଏମିତି ଅଚାନକ ହଜିଯାଇନଥିଲେ। ସେମାନଙ୍କ ହଜିବା ପଛରେ ଥିଲା ଶହ ଶହ ବର୍ଷର ଅବାଧ ଶିକାର ଓ ତାଙ୍କୁ ଜଞ୍ଜିରରେ ବାନ୍ଧି ପୋଷା ମନାଇବାର ଇଚ୍ଛା। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କ ହୋଇଛି ଆଫ୍ରିକାରୁ ଆସିଥିବା ଚିତାଙ୍କ ନୂଆ ଘର। ଆଶା କରାଯାଉଛି ସେଇଠୁ ଆରମ୍ଭ ହେବ ଇତିହାସର ନୂଆ ଏକ ଅଧ୍ୟାୟ। କିନ୍ତୁ ଇତିହାସର ଫର୍ଦ୍ଦ ଲେଉଟାଇଲେ ସାମ୍ନାକୁ ଆସେ ଆଉ ଏକ କାହାଣୀ। ମଧ୍ୟପ୍ରଦେଶରେ ହିଁ ଲେଖାଯାଇଥିଲା ଭାରତୀୟ ଚିତାଙ୍କ ଅନ୍ତର ଅଧ୍ୟାୟ। 70 ବର୍ଷ ତଳେ ଭାରତର ଶେଷ ଚିତା ମଧ୍ୟପ୍ରଦେଶର ଗୋଟିଏ ଜଙ୍ଗଲରେ ଶିକାରୀ ଗୁଳିର ଶିକାର ହୋଇଥିଲା। କ'ଣ ଥିଲା ସେହି କାହାଣୀ? କିଏ ଚଳାଇଥିଲା ସେହି ଗୁଳି ଯାହା ଗୋଟିଏ ପ୍ରଜାତିକୁ ଲୋପ କରିଦେଇଥିଲା? ଉତ୍ତର ଇତିହାସରେ ଅଛି। ବର୍ଷ ଥିଲା 1947। ସେହି ବର୍ଷ ଭାରତର ଶେଷ 3 ଚିତା ଶିକାରୀ ଗୁଳିରେ ଟଳି ପଡ଼ିଥିଲେ। ଇତିହାସ ପାଲଟି ଯାଇଥିଲେ ଭାରତୀୟ ଚିତା। ଗୋଟିଏ ପ୍ରଜାତି ଲୋପ ପାଇଯାଇଥିଲା। ଶିକାରୀ ଥିଲେ ଜଣେ ରାଜା। ଦେଶ ସ୍ୱାଧୀନ ହୋଇସାରିଥିଲା, କିନ୍ତୁ ରାଜାଙ୍କ ହାତରୁ ପୁରା କ୍ଷମତା ଯାଇନଥିଲା। ଶେଷ ଭାରତୀୟ ଚିତାକୁ ଗୁଳି କରିଥିବା ରାଜାଙ୍କ ନାଁ ଥିଲା ରାମାନୁଜ ପ୍ରତାପ ସିଂ ଦେଓ। କୋରିଆ ରାଜ୍ୟର ରାଜା ରାମାନୁଜ ଦେଶର ଶେଷ 3 ଚିତାଙ୍କୁ ଗୁଳି କରିଥିଲେ। 3 ମୃତ ଚିତାଙ୍କ ସହିତ ତାଙ୍କର ଫଟୋ ଏବେ ଖୁବ୍ ଭାଇରାଲ ହେଉଛି। ଟ୍ରୋଲର୍ସ ରାଜପରିବାରକୁ ଏଥିପାଇଁ ଟ୍ରୋଲ୍ କରୁଛନ୍ତି। ଶେଷ ଚିତାର ରକ୍ତ ଛିଟା ରାଜପରିବାର ଉପରେ ପଡ଼ିଛି। ଭାରତୀୟ ଚିତାଙ୍କ ଅନ୍ତ ପାଇଁ ଏହି ପରିବାରକୁ ଦାୟୀ କରାଯାଉଛି। ଚିତା ଶିକାରର ସେହି ଐତିହାସିକ ଫଟୋ ଏବେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ପାଖରେ ରହିଛି, କିନ୍ତୁ ରାଜପରିବାର ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାଜପରିବାରର କହିବା କଥା, ଲୋକଙ୍କ ଅନୁରୋଧରେ ରାଜା ଚିତା ଶିକାର କରିଥିଲେ, କାରଣ ବୈକୁଣ୍ଠପୁର ନିକଟରେ ଥିବା ଗାଁରେ ଚିତାବାଘକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା। ଏହି ଚିତାବାଘ ଗୃହପାଳିତ ପଶୁ ମାରିବା ସହ ଲୋକଙ୍କ ଉପରେ ଆକ୍ରମଣ କରୁଥିଲା। କୁହାଯାଏ ଯେ ଲୋକଙ୍କ ଠାରୁ ଅଭିଯୋଗ ପାଇବା ପରେ ରାଜା ବୈକୁଣ୍ଠପୁରରେ ପହଞ୍ଚିଥିଲେ। ସେଠାରେ ସେ ଅନ୍ତିମ 3 ଚିତାଙ୍କୁ ଶିକାର କରିଥିଲେ। ଏହା ମଧ୍ୟ କୁହାଯାଏ ଯେ ରାଜା ଜାଣିନଥିଲେ ସେ ମାରୁଥିବା 3 ଚିତା ଗୋଟିଏ ପ୍ରଜାତିର ଅନ୍ତିମ ଦାୟଦ। ସେ ଶେଷ ଭାରତୀୟ ଚିତାକୁ ମାରୁଥିବା କଥା ଜାଣିନଥିଲେ ବୋଲି କୁହାଯାଏ। ରାଜାଙ୍କ ଗୁଳିରେ ମରିଥିବା 3 ଚିତାଙ୍କ ମଧ୍ୟରୁ ଗୋଟିକର ମୁଣ୍ଡକୁ ବସ୍ତର ରାଜା ପ୍ରବୀର ଚନ୍ଦ୍ର ଭଞ୍ଜଦେଓଙ୍କୁ ଉପହାର ଭାବେ ଦିଆଯାଇଥିଲା। ବସ୍ତର ରାଜମହଲରେ ଏବେ ମଧ୍ୟ ସେହି ଚିତାର ମୁଣ୍ଡ ରହିଛି। ତେବେ କିଏ ଥିଲେ ରାଜା ରାମାନୁଜ ପ୍ରତାପ ସିଂ ଦେଓ? 1901 ଜନ୍ମିତ ରାଜା ରାମାନୁଜ ମାତ୍ର 9 ବର୍ଷରେ ସିଂହାସନ ଆରୋହଣ କରିଥିଲେ। ସେ ନିଜ ସମୟଠାରୁ ଢେର ଆଗରେ ଥିଲେ। ନିଜ ରାଜ୍ୟରେ ସେ ବୟସ୍କ ଶିକ୍ଷାକୁ ବାଧ୍ୟତାମୂଳକ କରିଥିଲେ। ସହରରେ ସମସ୍ତେ 5ମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ବାଧ୍ୟତାମୂଳକ କରିଥିଲେ ଏହି ରାଜା। କିନ୍ତୁ ସମ୍ଭବତଃ ଜଙ୍ଗଲ ଜନ୍ତୁଙ୍କୁ ନେଇ ତାଙ୍କର ଏତେଟା ଦୂରଦୃଷ୍ଟି ନଥିଲା, ଫଳରେ ତାଙ୍କରି ହାତରେ ମରିଥିଲେ ଭାରତର ଅନ୍ତିମ ଚିତା। ଏହି ରାଜା ଜଙ୍ଗଲ ଭିତରେ ରହୁଥିବା ନିଜ ପ୍ରଜାଙ୍କ ଅସୁବିଧା ଜାଣିବାକୁ ଫୋନ୍ ଲାଇନ୍ ମଧ୍ୟ ବିଛାଇଥିଲେ। ସେହିଭଳି ଗୋଟିଏ ଫୋନ୍ ଲାଇନ୍ ମାଧ୍ୟମରେ ତାଙ୍କ ପାଖରେ ଚିତା ଆତଙ୍କ ଖବର ପହଞ୍ଚିଥିଲା ଆଉ ବଦଳାଇ ଦେଇଥିଲା ଭାରତର ଇତିହାସ। ଲୁପ୍ତ ହୋଇଥିଲା ଗୋଟିଏ ପ୍ରଜାତି, ତେବେ ଖାଲି ରାମାନୁଜଙ୍କୁ ଦୋଷ ଦେଇ ଲାଭ ନାହିଁ। ଚିତାଙ୍କୁ ପୋଷା ମନାଇବା ପାଇଁ ଇଚ୍ଛା ବି ସେମାନଙ୍କ ବିଲୁପ୍ତିର କାରଣ। ମୋଗଲ ସମ୍ରାଟ ଆକବରଙ୍କ ପାଖରେ 9000 ପୋଷା ଚିତା ଥିଲେ। ଜାହାଙ୍ଗୀର ପାଖରେ ମଧ୍ୟ ଥିଲେ 1000 ସଂଖ୍ୟାର ଚିତା। ଏହି ଧାରା ବ୍ରିଟିଶ ଶାସନ ପର୍ଯ୍ୟନ୍ତ ଜାରି ରହିଥିଲା। ରାଜାମାନେ ଚିତାକୁ ପୋଷା ମନାଉଥିଲେ ଆଉ ଚିତାକୁ ନେଇ ଖେଳୁଥିଲେ ଶିକାରର ଖେଳ। ପ୍ରାକୃତିକ ପରିବେଶରୁ ଦୂରରେ ଏହି ଚିତାଙ୍କ ମଧ୍ୟରେ ପ୍ରଜନନ ନାମକୁ ମାତ୍ର ଥିଲା। ରାଜା ରାଜୁଡ଼ାଙ୍କ ପାଖରେ ଶିକୁଳି ବନ୍ଧା ଚିତା ଥିଲେ, କିନ୍ତୁ ଜଙ୍ଗଲ ଚିତା ଶୂନ୍ୟ ହେବାରେ ଲାଗିଥିଲା।
ଶେଷରେ ରାମାନୁଜଙ୍କ ଗୁଳି ପୂରା ପ୍ରଜାତିକୁ ଲୋପ କରିଦେଲା। ସୂଚନା ଅନୁଯାୟୀ ଗଡ଼ଜାତ ମିଶ୍ରଣ ପରେ ରାମାନୁଜଙ୍କ କୋରିଆ ମଧ୍ୟପ୍ରଦେଶରେ ସାମିଲ ହୋଇଥିଲା ଆଉ ମଧ୍ୟପ୍ରଦେଶର ବିଭାଜନ ପରେ ଏବେ ଛତିଶଗଡ଼ରେ ଅଛି। କହିବାକୁ ଗଲେ ଇତିହାସର ଚକ୍ର ଘୁରୁଛି। ଯେଉଁଠି ଲେଖା ହୋଇଥିଲା ଅନ୍ତର କାହାଣୀ ସେଇଠୁ ଆରମ୍ଭ ହେବାକୁ ଯାଉଛି ନୂଆ ଏକ ପ୍ରାରମ୍ଭର ଗାଥା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।